ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ, ଆଜି ଏକ ନ୍ୟୁ ଅପଡେଟ୍ ଉପରେ ଆଲୋଚନା ରଖିବା। ଅସେପାରୁ ଆସିଲା ସୂଚନା, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ନିମନ୍ତେ updating of FLN assessment tracker। କେବେ ଏବଂ କିପରି ଆମେ ପୂରଣ କରିବା updating of FLN assessment tracker? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଏଫ୍ଏଲ୍ଏନ୍ ଆସେସମେଣ୍ଟ ଟ୍ରାକର ପ୍ରତ୍ୟେକ ଶ୍ରେଣୀ ପାଇଁ ଆମେ ଦୁଇଟି ଲେଖାଏଁ ପୂରଣ କରୁଥିଲୁ ପୂର୍ବରୁ। ଗୋଟିଏ ହେଉଛି ଆପଣଙ୍କର, ଦେଖନ୍ତୁ, ମୌଳିକ ସାକ୍ଷରତା ପ୍ରଥମ ଶ୍ରେଣୀ ନିମନ୍ତେ। ଠିକ୍ ସେଇଭଳି ପ୍ରଥମ ଶ୍ରେଣୀ ନିମନ୍ତେ ଆପଣଙ୍କର ସଂଖ୍ୟା ଜ୍ଞାନର ମଧ୍ୟ, ମୌଳିକ ସଂଖ୍ୟା ଜ୍ଞାନର ଆଉ ଗୋଟେ ଫର୍ମାଟ। ତାହେଲେ ଦୁଇଟି ଫର୍ମାଟ। ଠିକ୍ ସେଇଭଳି ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପାଇଁ ମୌଳିକ ସାକ୍ଷରତାର ଗୋଟେ ଫର୍ମାଟ ଏବଂ ମୌଳିକ ସଂଖ୍ୟା ଜ୍ଞାନର ଆଉ ଗୋଟେ ଫର୍ମାଟ ଆମେ ଫିଲ୍ଅପ୍ କରୁଥିଲୁ। ତାହେଲେ ମୋଟ ଉପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ନିମନ୍ତେ 2+2+2 ଇକ୍ୱାଲ୍ ଟୁ ଛଅଟି ଫର୍ମାଟ ପୂରଣ କରୁଥିଲୁ। କିନ୍ତୁ ଏବେ ଅସେପାର ଆଉ ଏକ ନୂଆ ସୂଚନା ଆସିଛି, ଯାହାକି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ପ୍ରଦାନ କରୁଛି। ତାହା ହେଉଛି, ପ୍ରତ୍ୟେକ ଶ୍ରେଣୀ ପାଇଁ ଆଉ ଗୋଟେ ଏକ୍ସଟ୍ରା ଫର୍ମାଟ ଆମକୁ ଫିଲ୍ଅପ୍ କରିବାର ଅଛି। ତାହେଲେ ସେଇ ଫର୍ମାଟଟି କ'ଣ, ଆସନ୍ତୁ ଜାଣିବା। ଆପଣଙ୍କୁ ଦେଖନ୍ତୁ, ତାହା ହେଉଛି updating of FLN assessment format। ତାହେଲେ ୟା ସହିତ ବର୍ତ୍ତମାନ ପ୍ରଥମ ଶ୍ରେଣୀ ପାଇଁ ତିନୋଟି, ଦ୍ୱିତୀୟ ଶ୍ରେଣୀ ପାଇଁ ତିନୋଟି, ତୃତୀୟ ଶ୍ରେଣୀ ପାଇଁ ତିନୋଟି, ମୋଟ ନଅଟି ଫର୍ମାଟ ଫିଲ୍ଅପ୍ କରିବାର ଅଛି। ଏ updating of FLN assessment tracker ଉପରେ ନଜର ପକାଇବା, କ'ଣ ରହିଛି ୟା ଫର୍ମାଟ। ଦେଖନ୍ତୁ, ଏଥିରେ ଗୋଟେ ଏବଷ୍ଟ୍ରାକ୍ଟ କରାଯାଇଛି, ଅର୍ଥାତ୍ ଏଠାରେ ଆପଣଙ୍କର ସଂଖ୍ୟା ଜ୍ଞାନ ଆଉ ସାକ୍ଷରତା ଉଭୟ ରହିଛି ଏବଂ ପ୍ରଥମ ଶ୍ରେଣୀରେ ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଏବଂ ମୌଳିକ ସାକ୍ଷରତାରେ ଶିକ୍ଷଣ ଫଳାଫଳ ହାସଲ କରିଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା, ଠିକ୍ ସେହିଭଳି ସଂଖ୍ୟା ଜ୍ଞାନରେ ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଏବଂ ଶିକ୍ଷଣ ଫଳାଫଳ ହାସଲ କରିଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା ରହିବ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ନିମନ୍ତେ ଏହି ଭାବରେ ଏହି ଫର୍ମାଟଟିକୁ ଆମେ ଫିଲ୍ଅପ୍ କରିବା। ତାହେଲେ ଏହା ସହିତ ବର୍ତ୍ତମାନ ଏଫ୍ଏଲ୍ଏନ୍ ଆସେସମେଣ୍ଟ ଟ୍ରାକର କଥା ଯଦି ଆମେ ଦେଖିବା, ତାହେଲେ ପ୍ରଥମ ଶ୍ରେଣୀ ପାଇଁ ଆପଣଙ୍କର ତିନୋଟି, ଦ୍ୱିତୀୟ ଶ୍ରେଣୀ ପାଇଁ ତିନୋଟି, ତୃତୀୟ ଶ୍ରେଣୀ ପାଇଁ ତିନୋଟି, ଏହିଭଳି ଭାବରେ ବର୍ତ୍ତମାନ ଆମକୁ ନଅଟି ଫର୍ମାଟ ଫିଲ୍ଅପ୍ କରିବାକୁ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, updating of FLN assessment tracker ଆମକୁ ନୂଆ ଭାବରେ ଏଡ୍ କରି ପୂରଣ କରିବାର ଅଛି। ଇଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦୀର୍ଘ ସମୟ ଧରି ମୋ ଚ୍ୟାନେଲ ସହିତ ଆପଣମାନେ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।